ଆଜ୍ଞା, ଆପଣ ଏଠି କ'ଣ ପାଇଁ ଛିଡ଼ା ହେଇଛନ୍ତି ସମସ୍ତେ ବାଡ଼ି ଫାଡ଼ି ଧରିକି? ଏଟା ସବୁ ଠେଙ୍ଗା ଆଜ୍ଞା, ଚୋର ଜଗିଛୁ। କୋଉ ଚୋର କୋଉଠି? ଜଗିଛୁ ଆମେ। ଏଇଟା କଲେଜ ପଡ଼ାରେ ଆଜ୍ଞା। କଲେଜ ପଡ଼ା, ସେ ପଞ୍ଚାୟତ କଲେଜ ପାଖରୁ ଆମର ଏପଟେ ଗଲା ସେ ଭାଗୀରଥି ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ। ବିଲକୁଲ ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ଗୋଟେ ଦିଟା ବଲ୍ ଜଳୁଛି, ପୁରା ଅନ୍ଧାର ହେଇଛି। ଆଉ ଏ ଧର୍ମଗଡ଼ରେ 15 ଦିନ 20 ଦିନ ହେଲା ଚୋର ଭୟ ଯେମିତି ଚାଲିଛି, ସମସ୍ତେ ପଡ଼ା ପଡ଼ାରେ ସବୁ ଠେଙ୍ଗା ଧରି ଜଗିଛନ୍ତି। ଆମେ ବି ଜଗିଛୁ ଆଜ୍ଞା। ପ୍ରଶାସନ କିଛି ଏହାର ପଦକ୍ଷେପ ନେଉନାହିଁ? ପ୍ରଶାସନ ପଦକ୍ଷେପ ନେଉଛି ହେଲେ ଥରେ ଦୁଇଥର ସେ ପିସିଆର ଭ୍ୟାନ୍ ଆସୁଛି ଏପଟେ। ଆଜି ବି ଥରେ ଆସିଥିଲା। ଥରେ ଦୁଇଥର ଦେଖୁଛୁ। ଆଜି ତ ସେ କଲେଜ ପଡ଼ା ପାଖରେ ଚୋରମାନେ ସବୁ ଚୋର ଚୋର ହେଇକି ସବୁ ବୁଲୁଛନ୍ତି, ଟର୍ଚ ମାରି। ଚୋର ଚୋର ସତରେ ଆକ୍ଚୁଆଲି ଚୋର ଅଛି ନା ନା ଏମିତି ମିଛରେ ଖାଲି ଗୁଜବ ଉଠୁଛି? ସେଇଟା ତ ଆମେ କହିପାରିବୁନି ଆଜ୍ଞା। ମାତ୍ର ଚୋର ଚୋର ବୋଲି ଧରା ପଡ଼ିଲେଣି ଚୋର? କିଛି ଧରା ପଡ଼ିଲେଣି ନା ଧରା ପଡ଼ିନାହାନ୍ତି? ପାଖ ପାଖରେ ନ୍ୟୁଜ୍ରେ ସବୁ ଦେଖୁଛୁ ଆମେ। ନ୍ୟୁଜ୍ରେ ଦେଖୁଛୁ, ବାରମ୍ବାର ଦେଖୁଛୁ। ଆଉ ଏପଟେ କେନାଲ ରାସ୍ତା ବି ପୁରା ଅନ୍ଧାର ହେଇଛି। ଏପଟେ ବି କଲେଜ ପାଖରୁ ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ଏଇଟା ନିହାତି ପ୍ରଶାସନ ଧ୍ୟାନ ଦେବା ଦରକାର। ନିଶ୍ଚିତ ଭାବରେ। ଏନ୍ଏସି ଚେୟାରମ୍ୟାନକୁ ବି ଧ୍ୟାନ ଦେବା ଦରକାର। ଏଠି ନିହାତି ସବୁ ରେସିଡେନ୍ସିଆଲ ଏରିଆ ଏଇଟା। ଆଜ୍ଞା ଆଜ୍ଞା ହଁ, ଏପଟେ କ'ଣ ଜାଗା ନା କ'ଣ ଆଜ୍ଞା? ପର୍ଟିକୁଲାର ଜାଗା ନା? କଲେଜ ପଡ଼ା କହୁଛନ୍ତି ଆଜ୍ଞା, ମହା କଲେଜ ପଡ଼ା। ହଁ, ଏ ପଞ୍ଚାୟତ କଲେଜ ରୋଡ, ଆକାଶ କଲେଜ। ଏପଟେ ସବୁ ଆକେ ଏପଟେ ଅଛି ଆଉ। ଠିକ୍ ଅଛି, ଧନ୍ୟବାଦ। ପ୍ରଶାସନକୁ ଆମକୁ ମାନେ ଆମେ ରିକ୍ୱେଷ୍ଟ କରୁଛୁ, ଦେଖନ୍ତୁ ଏମିତି କେତେ ଅନ୍ଧାର ହେଇଛି ରାସ୍ତା, ପୁରା ନିଛାଟିଆ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ନାହିଁ। ତ ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି ସମସ୍ତେ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ସମସ୍ତେ ହାତରେ ବାଡ଼ି ଧରିକି ଛିଡ଼ା ହେଇଛନ୍ତି। ରାତି ନାଇଟ୍ ଡ୍ୟୁଟି କରୁଛନ୍ତି। ମାନେ ଦିନ ଯାକ କାମ କରିସାରିଲା ପରେ ରାତିରେ ଶାନ୍ତିରେ ଶୋଇବା ବଦଳରେ ସମସ୍ତେ ଆସିକି ଏଠି ମାନେ ଘର ଫ୍ୟାମିଲିକି ମାନେ ସୁରକ୍ଷା ଦେବା ପାଇଁ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି। ସ୍ୱାମୀମାନେ, ପୁଅମାନେ, ଭାଇମାନେ ସମସ୍ତେ ଛିଡ଼ା ହେଇଛନ୍ତି। ତ ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ ଯେ କି ଧର୍ମଗଡ଼ ଗାଁ ନା କ'ଣ? ଧର୍ମଗଡ଼। ଧର୍ମଗଡ଼ର ପ୍ରଶାସନକୁ, ଆମେ ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ କି ଟିକେ ପେଟ୍ରୋଲିଂ ଟିକେ ନିହାତି କଡ଼ାକଡ଼ି କରିବା। କଡ଼ାକଡ଼ି କରିଲେ ଆମେ ଭଲ ଭଲ ହୁଅନ୍ତା, ସମସ୍ତେ ଟିକେ ଶାନ୍ତିରେ ଶୋଇପାରନ୍ତେ। ଧନ୍ୟବାଦ। ବର୍ତ୍ତମାନ 12:30 ହେଇଛି ସାର୍। ଆଜ୍ଞା। ରାତିରେ। ଆଉ ରାତିରେ ଆମେ ପ୍ରାୟତଃ 3ଟା 4ଟା ପର୍ଯ୍ୟନ୍ତ ଏମିତି ଜଗିବୁ ଚୋରମାନଙ୍କୁ। ଆଉ ସକାଳ ପର୍ଯ୍ୟନ୍ତ, ସକାଳ ପାଇଲେ ଆମେ ଡ୍ୟୁଟି ଯିବାର ଅଛି ସାର୍। କିନ୍ତୁ ସେଇଟା ସତ। ନିଜକୁ ପରିବାରକୁ ଦେଖିବାର ପଡୁଛି ତ। ପରିବାରର ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ଆମେ ମାନେ ରାତିରେ ଅନିଦ୍ରା ହେଇ ମଧ୍ୟ ଏଇ କାମ କରୁଛୁ ବାଧ୍ୟ ହେଇକି। ଯୋଉଟା ଏଇଟା ପ୍ରଶାସନର କାମ ଯୋଉଟା ଆଜ୍ଞା, କି ଏଇଟା public ପ୍ରଶାସନର କାମ କାମ ନୁହଁ। 100% ପ୍ରଶାସନର କାମ। ପ୍ରଶାସନ ଧ୍ୟାନ ଦେବା ଦରକାର ଆଜ୍ଞା ଏଠି। ଆଜ୍ଞା। ସାର୍। ଧନ୍ୟବାଦ।